ପୁଣି ଦମ୍ ଦେଖାଇଲେ ବିଜୟଙ୍କ ସୁପୁତ୍ର ଅରବିନ୍ଦ। ଆଉ ଥରେ ଦେଖିବାକୁ ମିଳିଛି ପାଟକୁରା ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ବରିଷ୍ଠ ଜନନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ପ୍ରିୟାପ୍ରୀତି ପୋଷଣକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ବିଜୟୀ ସମର୍ଥକମାନେ ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ବ୍ଲକରେ ଆବାସ ଦୁର୍ନୀତିର ଦାବିପତ୍ର ଦେଇଥିଲେ ସୁଦ୍ଧା ଏଥିରେ ହାତ ଗଣତି କେତେଜଣ ବିଜେପି ସମର୍ଥକ ଥିଲେ, କିନ୍ତୁ ବରିଷ୍ଠ ନେତା ବିଜୟ ମହାପାତ୍ର ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ପ୍ରତିବାଦ ସଭାରେ ଦେଖିବାକୁ ମିଳିଥିଲା ଅନେକ ସମର୍ଥକଙ୍କୁ। ରାଜ୍ୟର ମୁଖିଆ ଆସିଲା ପରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତିବାଦ ସଭାରେ। ପ୍ରଥମେ କୋରୁଆ ବସ୍ଷ୍ଟାଣ୍ଡଠାରୁ 4 କିଲୋମିଟର ବ୍ୟାପୀ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସମର୍ଥକମାନେ ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓ ଏହାପରେ ପରେ ଉପସ୍ଥିତ ହଜାର ହଜାର ବିଜେ ସମର୍ଥକମାନେ ବିଜୟ ମହାପାତ୍ର ଜିନ୍ଦାବାଦ, ବାବୁଭାଇ ଜିନ୍ଦାବାଦ, ଦୁର୍ନୀତି ଶାସନ ଚଳିବ ନାହିଁ ଏଭଳି ଜୋରଦାର ନାରାବାଜି କରିଥିଲେ ଓ ପରେ ପରେ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଅରବିନ୍ଦ ମହାପାତ୍ର ଓ ସମର୍ଥକମାନେ ବିଡିଓଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ସୁଧୁରି ଯାଆନ୍ତୁ, ଏହା କେବଳ ଟ୍ରେଲର, ଦେଖିଲେ ଆଗକୁ ପୁରା ସିନେମା ଦେଖିବେ। ବିରୋଧୀ ମହଲରେ ବିଜୟଙ୍କ ସମର୍ଥକଙ୍କ ବିପୁଳ ସଂଖ୍ୟାରେ ଯୋଗଦାନ ଦେଖି ସାରା ରାଜ୍ୟରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜନନାୟକ ବିଜୟ ମହାପାତ୍ର। ବହୁତ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଶହଶହ ସଂଖ୍ୟାରେ ଚାଳ ଘରେ ରହୁଛନ୍ତି। ଆମେ ଚାହୁଁ ସେମାନଙ୍କୁ କେମିତି ନୂତନ ତାଲିକାରେ ତାଙ୍କ ନାଁ ପଞ୍ଜୀକୃତ ହେଉ, ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ବିଡିଓ ମହୋଦୟଙ୍କୁ। ଆମେ ଚାହୁଁ ସେ ଏଇଟା ଜିଲ୍ଲାପାଳଙ୍କୁ ଦେବେ ଏବଂ ନୂତନ ତାଲିକାରେ ତାଙ୍କ ନାଁ କେମିତି ପଞ୍ଜୀକୃତ ହେଉ। ଆମେ ତାଙ୍କୁ 15 ଦିନ ଭିତରେ ତଦନ୍ତ କରିବାକୁ କହିଛୁ, ଯଦି ସେମାନେ ନ କରିବେ ତ ଆମର ଜନଆନ୍ଦୋଳନଟା ହେବ, କେନ୍ଦ୍ରାପଡ଼ା ଘେରାଉ କରିବୁ ଆମେ। ଗର୍ଦ୍ଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।